ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ଅଷ୍ଟମ ଶ୍ରେଣୀ ପ୍ରକଳ୍ପ ବିଷୟରେ। ଚାଲନ୍ତୁ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରକଳ୍ପ କେମିତି କ'ଣ ତିଆରି କରିବା? ସମସ୍ତଙ୍କୁ ଏମିତି କିଛି ପ୍ରକଳ୍ପ ବନେଇବାକୁ ପଡ଼ିବ। ଆଗରେ କିଛି ତୁମେ ଯେମିତି ଡିଜାଇନ୍ କରିପାରିବ। ମୁଁ ତ ତରବରରେ ଏମିତି କରିଛି, କିଛି ଏମିତି ଷ୍ଟାଇଲ୍ କେତେ କିଛି କରିଛି। ଆପଣମାନେ କେମିତି କ'ଣ କରିବେ ନିଜ ହିସାବରେ ଦେଖିବେ। ଚାଲନ୍ତୁ ଦେଖିବା। ଆକୁ ଷ୍ଟାପ୍ଲିଂ କରିନି, କରିବି ଏବେ। ତ ଫାଷ୍ଟ ଅଛି କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ଅଛି ଆମର ଟପିକ୍ ଅନ୍ଧବିଶ୍ୱାସ ନିରାକରଣ ନିମନ୍ତେ ସାଙ୍ଗ ନିକଟକୁ ପତ୍ର। ତ ସେଇ ବିଷୟରେ ଆମେ ଗୋଟେ ପତ୍ର ଲେଖିବାକୁ ପଡ଼ିବ। ତାରିଖ ଦେବା ଫାଷ୍ଟ, ତାପରେ ସ୍ଥାନ, ତାପରେ ପ୍ରିୟ ସାଙ୍ଗ, ତୁମର ଯାହା ଥିବ, ଯାହାକୁ ଦେବାକୁ ଚାହୁଁଥିବ ତାକୁ ଲେଖିଦେବ। ମୁଁ ଲେଖିଛି, ପ୍ରିୟ ସାଙ୍ଗ ସଞ୍ଜୟ, ମୋର ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ରୁଦ୍ରକୁ ମୋର ସ୍ନେହ ଜଣାଇଦେବୁ। ମୁଁ ଏଠାରେ ବହୁତ ଭଲରେ ଅଛି ଏବଂ ମୋର ପଢ଼ାପଢ଼ି ମଧ୍ୟ ବହୁତ ଭଲ ଭାବରେ ଚାଲିଛି। ଆଶା କରୁଛି ତୁମେ ମଧ୍ୟ ଭଲରେ ଥିବ। ଆଜି ମୁଁ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜଣାଇବାକୁ ଚାହୁଁଛି। ଆମ ସମାଜରେ ଅନ୍ଧବିଶ୍ୱାସ ବହୁତ ବଢ଼ିଯାଇଛି। କେତେକ ଲୋକ କଳା ବିରାଡ଼ି ରାସ୍ତା କାଟିଲେ ଭୟଭୀତ ହୋଇଯାଆନ୍ତି। କେତେକ ଶନିବାର ତେଲ ଦାନ କଲେ ଅମଙ୍ଗଳ ହେବ ବୋଲି ଭାବନ୍ତି। ଆଉ କେତେକ ବୈଦ୍ୟଙ୍କ ପାଖକୁ ଯାଇ ରୋଗ ଭଲ ହେବ ବୋଲି ବିଶ୍ୱାସ କରନ୍ତି। ଏହିପରି ଅନ୍ଧବିଶ୍ୱାସ ଯୋଗୁଁ ଅନେକ ଲୋକଙ୍କର ଜୀବନ ନଷ୍ଟ ହେଉଛି, ଅର୍ଥ ନଷ୍ଟ ହେଉଛି ଏବଂ ସମୟ ମଧ୍ୟ ନଷ୍ଟ ହେଉଛି। ଆମେ ଯେଉଁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି, ସେଥିରେ ଆମର ଅର୍ଥ ନଷ୍ଟ ହେଉଛି, ସମୟ ବି ମଧ୍ୟ ନଷ୍ଟ ହେଉଛି। ସେରା କିଛି କେହି ଜାଣିପାରୁନାହାନ୍ତି। ତ ତାପରେ ମୁଁ ଭାବୁଛି ଆମେ ଛାତ୍ରଛାତ୍ରୀ ଭାବରେ ଏହାକୁ ରୋକିବା ପାଇଁ ଆଗଭରି ଆସିବା ଦରକାର। ବିଜ୍ଞାନ ଓ ଶିକ୍ଷା ଦ୍ୱାରା ଏହି ଅନ୍ଧବିଶ୍ୱାସକୁ ଦୂର କରାଯାଇପାରିବ। ଉଦାହରଣ ସ୍ୱରୂପ, କଳା ବିରାଡ଼ି ରାସ୍ତା କାଟିବା କୌଣସି ଅମଙ୍ଗଳ ଆଣିନଥାଏ। ଏହା କେବଳ ସଂଯୋଗ। ରୋଗ ହେଲେ ମଧ୍ୟ ଡାକ୍ତରଙ୍କ ପାଖକୁ ଯିବା ଦରକାର, ବୈଦ୍ୟଙ୍କ ପାଖକୁ ନୁହେଁ। ଆମେ ନିଜ ନିଜର ପରିବାର, ସାଙ୍ଗମାନଙ୍କୁ ବୁଝାଇବା ଦରକାର ଯେ ବିଜ୍ଞାନ ହିଁ ସତ୍ୟପଥ। ତ ଏଇଠି ମୁଁ ଗୋଟେ ଫ୍ଲାୱାର କରିଦେଇଛି, ସାହିତ୍ୟ ବୋଲି ଗୋଟେ ଡିଜାଇନ୍ କରିଦେଇଛି। ତ ଆପଣମାନେ ବି କିଛି କରିପାରିବେ। ତାପରେ ଆମର ଅଛି, ତୁମେ ମଧ୍ୟ ଏହି କଥା ତୁମ ଗାଁରେ କିମ୍ବା ସ୍କୁଲରେ ଏହି ବିଷୟରେ ଆଲୋଚନା କର। ଲୋକମାନଙ୍କୁ ସଚେତନ କର। ଆମେ ସବୁ ଛାତ୍ର ସମାଜକୁ ରୋକିବା ପାଇଁ ଚେଷ୍ଟା କରିବା। ତୁମର ଏ ବିଷୟରେ କ'ଣ ମତ ଅଛି? ଶୀଘ୍ର ଉତ୍ତର ଦେବ। ଇତି, ତୁମର ସ୍ନେହର ସାଙ୍ଗ ବିଜୟ। ତାପରେ ଆମର ଠିକଣା ଦେବା, ପ୍ରେରକ, ଗ୍ରାହକ ଲେଖିଦେବା, ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର। ଏପଟେ ବି ନାମ, ସ୍ଥାନ, ଜିଲ୍ଲା, ପିନ୍ ନମ୍ବର। ତାପରେ ଏଠି ଗୋଟେ ମୁଁ ଫ୍ଲାୱାର କରିଦେଇଛି। ତ ତାପରେ ଆମର 2 ନମ୍ବର କୋଶ୍ଚିନ୍ ଅଛି, କଳ୍ପନା କର ଦୁଇଟି ଗଛ ପରସ୍ପର ମଧ୍ୟରେ କଥା ହେଉଛନ୍ତି, 5ଟି ବାକ୍ୟରେ ଲେଖ। ତ ଏଠି ମୁଁ ଗୋଟେ ବର ଗଛ କରିଛି ଆଉ ଏଠି ଗୋଟେ ନିମ ଗଛ କରିଛି। ତାପରେ ଆମର ଅଛି ତାଙ୍କ ବିଷୟରେ ଆମେ କିଛି ଲେଖିବା। ବୃକ୍ଷ ଆମର ସବୁଠାରୁ ଉପକାରୀ ବନ୍ଧୁ ଅଟେ। ଗଛରୁ ଆମେ ଫୁଲ ଫଳ ମଧ୍ୟ ନା ଫୁଲ, ଫଳ, କାଠ, ଔଷଧୀୟ, କାଗଜ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ପାଇଥାଉ। ଏହା ଆମ ପରିବେଶକୁ ଶୁଦ୍ଧ କରିଥାଏ। ଗଛ ଆମକୁ ଛାଇ ଏବଂ ସୁରକ୍ଷା ଦେଇଥାଏ। ଏହିପରି ଭାବରେ ବହୁତ ଉପକାର କରିଥାଏ। ତାପରେ ଗଛ ନିଜ ନିଜ ମଧ୍ୟରେ ବାର୍ତ୍ତାଳାପ କରିପାରନ୍ତି ନାହିଁ। ତେବେ ସେମାନେ କେଉଁଭଳି ଭାବରେ କରିବେ? ଏଠାରେ ସଂକଳ୍ପ ମାଧ୍ୟମରେ ଜଣାଇବା। ଏହି ସଂକଳ୍ପରେ ଦୁଇଟି ଗଛ, ଏକ ବରଗଛ ଆଉ ଗୋଟେ ନିମ୍ବ ଗଛ। ଏଠି ଗୋଟେ ବରଗଛ, ଏଠି ଗୋଟେ ନିମ୍ବ ଗଛ। ସେହି ଦୁଇ ଗଛ ନିଜର ଅଭିଜ୍ଞତା ବାଣ୍ଟୁଛନ୍ତି ଓ ମଣିଷ ଏହାର ସୁରକ୍ଷା ଦେବା ପାଇଁ ଅନୁରୋଧ କରୁଛନ୍ତି। ସଂକଳ୍ପ ହେଲା, ଏକ ଗ୍ରାମର ଶେଷ ମୁଣ୍ଡରେ ରହିଥିବା ଦୁଇଟି ପାଖାପାଖି ରହିଥିବା ବରଗଛ, ନିମ୍ବ ଗଛ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଏଠି ତାପରେ କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ତାପରେ ବରଗଛ ଖୁସିର ସହ ନିମ୍ବ ଗଛକୁ କହୁଛି, ଏ ନିମ୍ବ ଭାଇ, ମୋର ଏହି ଡାଳ ଗୁଡ଼ିକ ବିଶାଳକାୟ ଭାବରେ ବିସ୍ତାର କରି ପଶୁପକ୍ଷୀଙ୍କୁ, ଜୀବଜନ୍ତୁ ଓ ପଥିକମାନଙ୍କୁ ଛାଇ ଦେବା ପାଇଁ, ଫଳ ଯୋଗାଇ ଦେଇ ବହୁତ ଖୁସି ଅନୁଭବ କରେ। ତାପରେ ନିମ୍ବ ଗଛ କହୁଛି, ସରି, ଏଇଟା ନିମ୍ବ ଗଛ ନୁହେଁ, ମୁଁ ବେଲ ଗଛ ଲେଖିବା କଥା, ଲେଖିଦେଇଛି ନିମ୍ବ ଗଛ। ଆପଣମାନେ ବେଲ ଗଛ ଲେଖିବେ। ଧୀର ସ୍ୱରରେ କହିବାକୁ ଲାଗେ, ହଁ ବର ଭାଇ, ହଁ ବର ଭାଇ, ତୁ ବହୁତ ଭଲ କାମ କରୁଛୁ। ମୁଁ ମଧ୍ୟ ମୋର ପତ୍ର ଫଳ ଯୋଗାଇ ଦେଇ ଲୋକମାନଙ୍କ ପେଟଜନିତ ସମସ୍ୟାକୁ ଦୂର କରିଥାଏ। ଛୋଟ ଛୋଟ ପିଲା କିମ୍ବା ବୟସ୍କମାନଙ୍କର ଜ୍ୱର ହେଲେ ମୋର ପତ୍ର କାଢ଼ା ବନାଇ ସେବନ କଲେ ଏଥିରୁ ଉପଶମ ମିଳିଥାଏ। ତାପରେ ବରଗଛ କ'ଣ କହୁଛି ସେଟା ମୁଁ ଲେଖିନି, ଆପଣମାନେ ଆପଣଙ୍କ ନିଜ ଭାଷାରେ ଲେଖିବେ। ତାପରେ ନିମ୍ବ ଗଛ ପୁଣି କ'ଣ କହିଲା ଲେଖିବେ। ଏମିତି ଆପଣମାନେ 5 6ଟା ବାକ୍ୟ ଲେଖିବେ। ତାପରେ ଆମର 3 ନମ୍ବର ଆସିଗଲା ପ୍ରହେଳିକା ଆଉ ଉତ୍ତର। ତାପରେ 1ରେ ମୁଁ କ'ଣ ଲେଖିଛି ଚାଲନ୍ତୁ ଦେଖିବା। ମୋତେ କଟାଯାଏ, ମୋତେ ଛେଚାଯାଏ, ମୋତେ ଭାରି ବାଧେ, ହେଲେ ମୋତେ କାଟୁଥିବା ଲୋକ ଲୁହ ଝରି କାନ୍ଦେ। ଏଇଟା ଠିକ୍ କଥା। ସେଟାର ଆନ୍ସର୍ ହେଲା ପିଆଜ। ପିଆଜକୁ ଆମେ ପିଆଜକୁ କାଟନ୍ତି, ଛେଚନ୍ତି, ତାକୁ ଭାରି ବାଧେ। ଆମେ କାଟୁଥିବା ବେଳେ ଲୋକଙ୍କ ଆଖିରୁ ବି ଲୁହ ଝରେ। ତାପରେ 2 ନମ୍ବର, କଞ୍ଚା ବେଳେ ଲତପତ ପାଚିଗଲେ ଟାଣ, ଏହି ଢଗଟି କହିଦିଅ ହେ ରହିଲା ମୋ ରାଣ। ଆର ଉତ୍ତର ହେଲା ହାଣ୍ଡି। ତାପରେ 3 ନମ୍ବର ଅଛି, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼ି ଲୁଗା, କ'ଣ ଛୁଞ୍ଚି ସୂତା। ତାପରେ 4 ନମ୍ବର ଅଛି, ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ସେ ହେଲା ଲୁଣ। ତାପରେ 5 ନମ୍ବର, ପର୍ବତ ଶିଖରୁ ପଡ଼ଇ ହାତୀ ତା ଅଇଁଠା ସର୍ବେ ଖାଆନ୍ତି, ସେ ହେଲା ଢିଙ୍କି। ତ 3 ନମ୍ବର 4 ନମ୍ବର, ତାପରେ 4 ନମ୍ବର ଦେଖିବା ଚାଲନ୍ତୁ। ତାପରେ ଆମର ଆସିଲା 4 ନମ୍ବର। 4 ନମ୍ବର କୋଶ୍ଚିନ୍ ଅଛି, ମୋ ଜୀବନକୁ ପ୍ରଭାବିତ କରିଥିବା ବ୍ୟକ୍ତି ମୋ ପ୍ରିୟ ଶିକ୍ଷକ। ଶିକ୍ଷକଙ୍କ ବିଷୟରେ 10ଟି ଧାଡ଼ି ଲେଖିବା। ତ 1 ନମ୍ବର ଧାଡ଼ିରେ ଆମେ ଲେଖିବା, ମୋ ଜୀବନକୁ ପ୍ରଭାବିତ କରିଥିବା ବ୍ୟକ୍ତି ମୋର ପ୍ରିୟ ଶିକ୍ଷକ। ତ ଦ୍ୱିତୀୟରେ, ସେ ଆମକୁ ଓଡ଼ିଆ ବିଷୟ ପଢ଼ାନ୍ତି, ସେ ଅତ୍ୟନ୍ତ ନର୍ମ, ଶିଷ୍ଟ ଓ ଦୟାଳୁ ଅଟନ୍ତି। ତାପରେ ସେ କେବଳ ବିଦ୍ୟା ନୁହେଁ, ବ୍ୟବହାରିକ ଜୀବନ ଓ ନୀତି ଶିକ୍ଷା ମଧ୍ୟ ଦେଇଥାନ୍ତି। ତାଙ୍କର ପଢ଼ା ପ୍ରଣାଳୀ ବହୁତ ସରଳ ଓ ବୋଧଗମ୍ୟ। ସେ ଅନେକ ଉଦାହରଣ ଦେଇ ଆମକୁ ଜଟିଳ ବିଷୟକୁ ସରଳ କରି ବୁଝାନ୍ତି। ତାପରେ ସେ ସର୍ବଦା ସତ୍ୟବାଦୀ, ସମୟାନୁବର୍ତ୍ତୀ, ପରିଶ୍ରମୀ ହେବାକୁ ଆମକୁ ଶିଖାନ୍ତି। ତାପରେ ଶିକ୍ଷାଦାନ କେବଳ ଏକ କାର୍ଯ୍ୟ ନୁହେଁ, ଏହା ଜଣେ ଶିକ୍ଷକଙ୍କ ଧାର୍ମିକ ଓ ମାନବିକ କର୍ତ୍ତବ୍ୟ। ଏହି ଦାୟିତ୍ୱକୁ ସେ ଭଲ ଭାବେ ନିର୍ବାହ କରନ୍ତି। ସେ ଆମକୁ ପାଠ ପଢ଼ାଇବା ସହିତ ଜୀବନର ମୂଲ୍ୟବୋଧ ମଧ୍ୟ ଶିଖାଇଥାନ୍ତି। ତାଙ୍କର ଉତ୍ସାହ ଓ ହସଖୁସି ଶିକ୍ଷଣ ପରିବେଶକୁ ଆକର୍ଷଣୀୟ କରିଥାଏ। ତାଙ୍କର ଶିକ୍ଷା, ଉପଦେଶ ଓ ଅନୁଭବ ଆମ ସମସ୍ତଙ୍କ ପାଇଁ ପ୍ରେରଣା ସ୍ରୋତ। ମୁଁ ଭବିଷ୍ୟତରେ ତାଙ୍କ ଦିଆ ଶିକ୍ଷାକୁ ହାସଲ କରି ଜୀବନର ତାଙ୍କ ପରି ଏକ ଭଲ ଶିକ୍ଷକ ହୋଇ ଅନ୍ୟମାନଙ୍କୁ ଜ୍ଞାନ ଦାନ କରିବା ପାଇଁ ଚାହୁଁଛି। ତ ଆମ 4 ନମ୍ବରରେ 10ଟି ଧାଡ଼ି ହେଇଗଲା। ଏବେ ଚାଲନ୍ତୁ 5 ନମ୍ବର ଲେଖିବା। 5 ନମ୍ବର କୋଶ୍ଚିନ୍ରେ ଅଛି, 20ଟି ଶବ୍ଦକୁ ନେଇ ଅଭିଧାନ ପ୍ରସ୍ତୁତ। ମାନେ ଶବ୍ଦ ଲେଖିବା, ତାର ଅର୍ଥ ଲେଖିବା। 20ଟା ଶବ୍ଦ ଲେଖିକି ତାର ଅର୍ଥ ଲେଖିବା। ଚାଲନ୍ତୁ, ଫାଷ୍ଟରେ ଲେଖା ହେଇଛି ବିଷାଦ। ବିଷାଦର ଅର୍ଥ ହେଲା ଦୁଃଖ। ନିଶ୍ଚଳ, ନିଶ୍ଚଳର ଅର୍ଥ ହେଲା ସ୍ଥିର। ପ୍ରତିମୂର୍ତ୍ତି, ପ୍ରତିମୂର୍ତ୍ତିର ଅର୍ଥ ହେଲା ପ୍ରତିମା। ନିୟମିତ, ନିୟମିତର ଅର୍ଥ ହେଲା ପ୍ରତିଦିନ। ପୁଷ୍କରିଣୀ, ପୁଷ୍କରିଣୀର ଅର୍ଥ ହେଲା ପୋଖରୀ। ଦ୍ୱୀପ, ଦ୍ୱୀପର ଅର୍ଥ ହେଲା ଜଳ ବେଷ୍ଟିତ ଭୂଖଣ୍ଡ। ପ୍ରସବଣ, ପ୍ରସବଣ ଅର୍ଥ ହେଲା ଝରଣା। ବ୍ୟବହାର, ବ୍ୟବହାର ଅର୍ଥ ହେଲା ବ୍ୟବହାର। ଦ୍ୟନ୍ତି, ଦ୍ୟନ୍ତିର ଅର୍ଥ ହେଲା ଦିଅନ୍ତି। ନିଦାଘ, ନିଦାଘ, ନିଦାଘର ଅର୍ଥ ହେଲା ଗ୍ରୀଷ୍ମକାଳ। ଦାରୁ, ଦାରୁର ଅର୍ଥ ହେଲା କାଠ। ଭୀତି, ଭୀତିର ଅର୍ଥ ହେଲା ଭୟ। ଚିର, ଚିରର ଅର୍ଥ ହେଲା ଦୀର୍ଘକାଳ। ପରିଚ୍ଛେଦ, ପରିଚ୍ଛେଦର ଅର୍ଥ ହେଲା ଅଧ୍ୟାୟ। ସର, ସରର ଅର୍ଥ ହେଲା ପୋଖରୀ। ସୁଧା, ସୁଧାର ଅର୍ଥ ହେଲା ଅମୃତ। ଅନ୍ନ, ଅନ୍ନର ଅର୍ଥ ହେଲା ଜଳ। ପୁର, ପୁରର ଅର୍ଥ ହେଲା ପ୍ରବାହ। ଭିତ୍ତି, ଭିତ୍ତିର ଅର୍ଥ ହେଲା ମୂଳଦୁଆ। ପିତ୍ତ, ପିତ୍ତର ଅର୍ଥ ହେଲା ଶରୀରର ଏକ ଧାତୁ। ତ ଆମର ସାହିତ୍ୟ ଓଡ଼ିଆର 5ଟି କୋଶ୍ଚିନ୍ର ଆନ୍ସର୍ ମୁଁ କହିଦେଲି, ଆପଣମାନଙ୍କୁ ବତେଇଦେଲି। ଆପଣମାନେ ଏମିତି କରିବେ, ଆପଣଙ୍କ ଅନୁସାରେ ଯାହା ଡ୍ରଇଂ କରିବେ, ଆପଣଙ୍କ ଅନୁସାରେ ନିଜେ ନିଜେ ଗଛ। ମୁଁ ବରଗଛ କଲି, ଆପଣ ଅଲଗା ବେଲ ଗଛ କରିପାରିବେ, ଅଲଗା ଗଛ କରିକି ବୁଝେଇ ପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆ ପରେ କେଉଁ ସବଜେକ୍ଟର ଆସିବ ଆପଣମାନେ କମେଣ୍ଟରେ ଜଣାଇବେ, ମୁଁ ଆନ୍ସର୍ ଆଣିକି ଆପଣମାନଙ୍କୁ ଜଣାଇବି। ରହିଲି, ଜୟ ଜଗନ୍ନାଥ।